ଖୁବଶୀଘ୍ର ଆଦାନୀ ଗ୍ରୁପ ପକ୍ଷରୁ ହୋଇପାରେ ବଡ଼ ଘୋଷଣା। ନୂଆ ଯୋଜନାର ଖୁଲାସା କଲା ଦେଶର ଅଗ୍ରଣୀ ବ୍ୟବସାୟିକ ସଂସ୍ଥା। ସେୟାର ମାର୍କେଟରେ କମ୍ବ୍ୟାକ୍ କରିବା ପରେ ଆଦାନୀ ଗ୍ରୁପ ପକ୍ଷରୁ ମାଷ୍ଟର ପ୍ଲାନ। ଆଉ ଏକ କମ୍ପାନୀର ଆଇପିଓ ଆଣିବାକୁ ଆଦାନୀ ଗ୍ରୁପ ଯୋଜନା ରଖିଥିବା ଚର୍ଚ୍ଚା ହେଉଛି, ଯାହା ନିବେଶକମାନଙ୍କ ପାଇଁ ଖୁସି ଖବର। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର ଆଇପିଓ ଆସିବା ନେଇ ଜୋରଦାର ଚର୍ଚ୍ଚା। ଆଦାନୀ ୱିଲମାର ପରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ଆଇପିଓ ବଜାରରେ ଧମାଲ କରିବ ବୋଲି ବିଶେଷଜ୍ଞଙ୍କ ଆକଳନ। 2022 ମସିହା ଆରମ୍ଭରୁ ଆଦାନୀ ୱିଲମାର ଆଇପିଓ ଆସିଥିଲା। ଏହାପରେ କମ୍ପାନୀ 8 ଫେବୃଆରୀରେ ଆଇପିଓର ଲିଷ୍ଟିଂ ହୋଇଥିଲା। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପରେ ଏହା ନିବେଶକଙ୍କୁ ବଢ଼ିଆ ରିଟର୍ଣ୍ଣ ଦେଇଥିଲା। ଜିତ୍ ଆଦାନୀ କହିଛନ୍ତି, ଏବେ ବି କମ୍ପାନୀ କିଛି ଟାର୍ଗେଟ୍ ପୂରଣ କରିବାକୁ ପ୍ରୟାସ ଜାରି ରଖିଛି। ଟାର୍ଗେଟ୍ ପୂରଣ ହେବା ପରେ କମ୍ପାନୀକୁ ସେୟାର ବଜାରରେ ଲିଷ୍ଟିଂ କରିଦିଆଯିବ। ଆଦାନୀ ଏୟାରପୋର୍ଟ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପରିଚାଳନା କରୁଛି। ଏହାଛଡ଼ା ନଭି ମୁମ୍ବାଇ ଏୟାରପୋର୍ଟର ନିର୍ମାଣ କରୁଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍। ଏଥିସହିତ କମ୍ପାନୀ ଥିରୁଅନନ୍ତପୁରମ୍, ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୁର, ଜୟପୁର, ଗୁଆହାଟୀ ଏୟାରପୋର୍ଟର ପରିଚାଳନା କରୁଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍। ଆଦାନୀ ଏୟାରପୋର୍ଟ 2022-23 ଆର୍ଥିକ ବର୍ଷରୁ ବର୍ତ୍ତମାନ ସୁଦ୍ଧା 80 ମିଲିୟନ ଯାତ୍ରୀଙ୍କୁ ସେବା ଯୋଗାଇ ସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।